ଅଶୋତମା ସଦ୍ଗମୟ ମା କାଳୀଙ୍କ ଦିବ୍ୟ ଆରାଧନା ଆଲୋକର ଏହି ମହାପର୍ବରେ ଆଲୋକିତ ଘରଠୁ ଅଗଣା ରଙ୍ଗୀନ ଆଲୋକମାଳାରେ ପୁଣି ଉଦ୍ଭାସିତ ଧରା ସୁଖ ଶାନ୍ତି ଓ ସୌହାର୍ଦ୍ଦ୍ୟର ଏହି ପର୍ବରେ ମିଠା ପିଠା ପୂଜା ଓ ସମର୍ପଣ ପୂର୍ବପୁରୁଷଙ୍କ ପାଇଁ ଶ୍ରାଦ୍ଧ ଓ ତିଳ ତର୍ପଣ ବୃନ୍ଦାବତୀଙ୍କ ପାଖରେ ରଙ୍ଗୋଲିର ନୈବେଦ୍ୟ ଖାତା ପୂଜା ବ୍ୟବସାୟ ପୁଣି ଅନେକ ଶୁଭାରମ୍ଭ ପାଇଁ ମା ଲକ୍ଷ୍ମୀଙ୍କ ଆରାଧନା କାଉଁରିଆ କାଠିର ଆଲୋକରେ ପୂର୍ବପୁରୁଷଙ୍କୁ ସ୍ୱର୍ଗ ମେଲାଣି ପରମ୍ପରାର ଏ ଧାରାରେ ଅଗଷ୍ଟ ଆପଣଙ୍କ ସାଥେ ତୋମସ ମା ଜ୍ୟୋତିର୍ଗମୟ।